Hello friends, welcome to my channel. Friends, ମୁଁ ଆଜି ଆପଣଙ୍କୁ ଗୋଟେ ମଲ୍ଟିପ୍ଲିକେସନ୍ ଟ୍ରିକ୍ ବା ଗୁଣନ ଟ୍ରିକ୍ ଶିଖେଇବି, ଯେଉଁ ଟ୍ରିକ୍ ମାଧ୍ୟମରେ ଆପଣ କୌଣସି ବି ବଡ଼ ବଡ଼ ଗୁଣନକୁ ୱିଦିନ୍ 5 ସେକେଣ୍ଡ ଭିତରେ ସଲ୍ଭ କରିପାରିବେ ଆଉ ବିନା ପେନ୍ ପେପରରେ। ହେଲା, ବିନା ପେନ୍ ପେପରରେ କୌଣସି ବି ଗୁଣନ ଆପଣ ସଲ୍ଭ କରିପାରିବେ। ପ୍ରଥମେ ଆପଣ ଏଇ ଟ୍ରିକ୍ଟାକୁ ଭଲ ଭାବରେ ଶିଖି ଯାଆନ୍ତୁ। ଏ ଟ୍ରିକ୍ ଆପ୍ଲାଏ କରିକି କୌଣସି ବି ଗୁଣନକୁ ଆପଣ ସଲ୍ଭ କରିପାରିବେ। ମ୍ୟାଥ୍ କଲାବେଳେ ଗୁଣନ ଗୋଟେ ବହୁତ ବଡ଼ ପାର୍ଟ ମ୍ୟାଥମେଟିକ୍ସର। ତେଣୁ ଆପଣଙ୍କୁ ଗୁଣନ ହିଁ ବହୁତ ଟାଇମ୍ ଟେକେନ୍ ହୁଏ। ତେଣୁ ଏଇ ଟ୍ରିକ୍ ମାଧ୍ୟମରେ ଆପଣଙ୍କ ଟାଇମ୍ ସେଭ୍ କରିପାରିବେ। ଚାଲନ୍ତୁ, ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଦେଖନ୍ତୁ, ମୁଁ ଆପଣ ସାମ୍ନା ନେଇଛି ଦୁଇଟା ସଂଖ୍ୟା, 34 ଆଉ 56। ହେଲା, ପ୍ରଥମେ ଦୁଇ ଅଙ୍କ ସଂଖ୍ୟାର ଷ୍ଟାର୍ଟ କରିବି। ଦୁଇ ଅଙ୍କ ସଂଖ୍ୟା ଦୁଇଟା ବୁଝି ସାରିଲା ପରେ ମୁଁ ଆପଣଙ୍କୁ ତିନି ଅଙ୍କ ସଂଖ୍ୟା ବୁଝେଇବି। ଦେଖନ୍ତୁ, ଦୁଇଟା ସଂଖ୍ୟା ଭିତରେ ଯଦି ଆମେ ନର୍ମାଲ ମେଥଡ଼ ଗୁଣନ କରିବା, ପ୍ରଥମେ 34କୁ ସିକ୍ସ ସହିତ ଗୁଣିକି ଲେଖିବାକୁ ପଡ଼ିବ। ପୁଣି 34କୁ ଫାଇଭ୍ ସହିତ ଗୁଣିକି ତା ତଳେ ଲେଖିବି। ତାପରେ ପୁଣି ମିଶାଇବାକୁ ପଡ଼ିବ। ଦୁଇଟା ଷ୍ଟେପ୍। ପ୍ରଥମେ ଗୁଣନ କରିକି ଲେଖିବେ, ପୁଣି ତାପରେ ମିଶେଇକି ଆନ୍ସର୍ ବାହାର କରିବେ। କିନ୍ତୁ ଏଥିରେ ଗୋଟିଏ ଷ୍ଟେପ୍ରେ ଆପଣ ଡାଇରେକ୍ଟ ଆନ୍ସର୍ ବାହାରି ପାରିବ। କେମିତି ହେବ ଦେଖନ୍ତୁ। ପ୍ରଥମେ କ'ଣ କରିବେ ନା, ସିଧା ସିଧା ଗୁଣିବେ ଛଅ ଆଉ ଚାରି। ଛଅ ଚାରି, ଛଅ ଚଉ 24ରୁ ଚାରି ରଖିବ, ଦୁଇ କ୍ୟାରି କରିବ। ତାପରେ କ'ଣ କରିବେ ନା, ଛଅ ଆଉ ତିନି, ପାଞ୍ଚ, ଚାରି ଗୁଣନ କରିବେ। ଛତିରି 18, ପାଞ୍ଚ ଚଉ 20। 18 ଆଉ 20 ମିଶି 38, ଦୁଇ ମିଶିଗଲା, ହେଲା 40। 40 ଶୂନ ରଖିବ। ପୁଣି କେତେ କ୍ୟାରି କରିବ ନା, ଚାରି ଏଠି କ୍ୟାରି କରିବ। ହେଲା, ବର୍ତ୍ତମାନ କ'ଣ କରିବା ନା, ପାଞ୍ଚ ଆଉ ତିନି ଗୁଣନ କରିବା। ପାଞ୍ଚ ତିରି 15, ଏ ଚାରି ମିଶିଗଲା 19। ଆନ୍ସର୍ ଆପଣଙ୍କର ଆସିଗଲା। ଡାଇରେକ୍ଟ ଆନ୍ସର୍ ଆସିଲେ। ଦେଖନ୍ତୁ, ଆପଣଙ୍କୁ କୌଣସି ଡବଲ୍ ଷ୍ଟେପ୍ କରିବାକୁ ପଡ଼ିବ, ଏକାଥରକେ ଆନ୍ସର୍ ପଳେଇ ଆସିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ଏଥିରେ ମୁଁ ଆପଣଙ୍କୁ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ନେଇଛି। ତିନି ଅଙ୍କ ବିଶିଷ୍ଟ ସଂଖ୍ୟା, ପ୍ରଥମେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ନେଲେ, ଏବେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା କରିକି ଦେଖେଇବି। ଦେଖନ୍ତୁ, ପ୍ରଥମେ ଫୋର୍ ଆଉ ଫାଇଭ୍ ସିଧା ସିଧା ଗୁଣନ କରି। ପାଞ୍ଚ ଚଉ 20ରୁ ଶୂନ ନେଲା, ଦୁଇ କ୍ୟାରି କଲା। ହେଲା, ତାପରେ କ'ଣ କରିବା ନା, ଏଇଟାକୁ ଏଇଟାକୁ ଗୁଣିବେ। ପାଞ୍ଚରୁ ଦୁଇ ଗୁଣିବେ, ତିନିର ଚାରି ଗୁଣି। ପାଞ୍ଚ 20, ତିନି ଚଉ 12। 20 12 ମିଶି 32, ଇଏ ଦୁଇ ମିଶିଲେ ହେଲା 34। 34ରୁ ଚାରି ନେଲା ତିନି, ତିନି କ୍ୟାରି କଲା। ଏଠି ଆମେ ତିନି ଲେଖିଦେବା। ହେଲା, ବର୍ତ୍ତମାନ କ'ଣ କରିବା ନା, ପାଞ୍ଚକୁ ତିନି ଦ୍ୱାରା ଗୁଣିବା। ପାଞ୍ଚ ତିରି 15। ପୁଣି ଚାରିକୁ ଚାରି ଦ୍ୱାରା ଗୁଣିବା। ଚାରି ଚଉ 16। 15 16 ମିଶିଗଲା 31। ପୁଣି ତିନିକୁ ଦୁଇ ଦ୍ୱାରା ଗୁଣିବା। ତିନି ଦୁନେ ଛଅ। 31 ଛଅ ହେଲା 37। 37 ତିନି ମିଶିଗଲା 40। 40 ଶୂନ, ପୁଣି ନେଲା ଚାରି। ହେଲା, ପୁଣି ଚାରି କ୍ୟାରି କରିବ। ଚାରି କ୍ୟାରି କଲା। ହଁ, ବର୍ତ୍ତମାନ କ'ଣ କରିବା? ଏଠି ଦେଖ, ମଝିରେ ଯେଉଁ କ୍ରସ୍ ହେଇଗଲା, ମୁଁ ଟିକେ ଲିଭେଇ ଦିଏ। ହଁ, ବର୍ତ୍ତମାନ ଦେଖନ୍ତୁ, ଏ ତିନିକୁ ତିନି ଦ୍ୱାରା ଗୁଣ। ତିନି ତିନି ନଅ। ପୁଣି ଚାରିକୁ ଦୁଇ ଦ୍ୱାରା ଗୁଣ। ଚାରି ଦୁନେ ଆଠ। ନଅ ଆଠ 17, ଇଏ ଚାରି ମିଶିଗଲା 21। 21ରୁ ଏକ, ପୁଣି ଦୁଇ କ୍ୟାରି କଲା। ହେଲା, ତାପରେ ଏବେ ସିଧା ସିଧା ଗୁଣିବା। ତିନି ଆଉ ଚାରି, ତିନି ଚଉ 12, ଇଏ ଦୁଇ ମିଶିଗଲା 14। ଆପଣ ଆନ୍ସର୍ ଡାଇରେକ୍ଟ ଆସିଲା। ହେଲା, ଆନ୍ସର୍ଟା ଡାଇରେକ୍ଟ ପଳେଇ ଆସିଲା। ଆପଣଙ୍କୁ କୌଣସି ଅଧିକା ଷ୍ଟେପ୍ କରିବାକୁ ପଡ଼ୁନି କି ବେଶୀ ରଫ୍ ୟୁଜ୍ କରିବାକୁ ପଡ଼ିବ ନାହିଁ। ପୁଣି ମୁଁ ଆଉ ଗୋଟେ ଏକ୍ଜାମ୍ପଲ୍ ନେଇକି ଦେଖୁ। ଦେଖନ୍ତୁ, ସେମିତି 653, 652। ହେଲା, ଯେକୌଣସି ସଂଖ୍ୟା ନେଇପାରିବ। 652 ନେଇକି ବଦଳ ଆଉ କିଛି ବି ନେଇପାରିବେ। କୌଣସି ସଂଖ୍ୟା ବି ନିଅନ୍ତୁ, ତିନି ଅଙ୍କ ସଂଖ୍ୟା ମାନେ ଏଇ ମେଥଡ଼ର ହେବ। ଦେଖନ୍ତୁ, ତିନି ଦୁନେ ତିନି, ଡାଇରେକ୍ଟ ଦୁଇ ଗୁଣିବା ସିଧା ସିଧା ଏମିତି। ହେଲା, ତିନି ଦୁନେ ଛଅ ଲେଖିବେ। ହେଲା, ପୁଣି ଏମିତି ପାଞ୍ଚରୁ ଦୁଇ ଗୁଣି। ପାଞ୍ଚ ଦୁନେ 10। ପାଞ୍ଚ ତିନି ଗୁଣି ପାଞ୍ଚ ତିରି 15। 10 ଆଉ 15 ମିଶିକି 25। 25ରୁ ପାଞ୍ଚ ନେଲା, ଦୁଇ କ୍ୟାରି କଲା। ହେଲା, ବର୍ତ୍ତମାନ ଏଇ ଛଅ ଆଉ ଦୁଇ ଗୁଣି। ଛଅ ଦୁନେ 12, ଛଅ ତିରି 18। ହେଲା, 12 18 ମିଶିଗଲା 30। ପାଞ୍ଚ ପାଞ୍ଚ 25। 25 ଆଉ 30 ମିଶିଗଲା 55, ଏ ଦୁଇ ମିଶିଗଲା 57ରୁ ସାତ, ପୁଣି ପାଞ୍ଚ। ହେଲା, ପାଞ୍ଚ କ୍ୟାରି କରିବ। 57 ସାତ, ପାଞ୍ଚ କ୍ୟାରି କଲା। ପୁଣି କ'ଣ କରିବା ନା, ଏମିତି ଛଅ ଆଉ ପାଞ୍ଚ ଗୁଣନ। ଛଅ ପଞ୍ଚା 30, ଇଏ ପୁଣି ଛଅ ପଞ୍ଚା 30। 30 30 60। 60 ପାଞ୍ଚ 65ରୁ ପାଞ୍ଚ ନେଲା ଛଅ। ହେଲା, ଏଠି ଛଅ କ୍ୟାରି କରିବ। ପୁଣି ଛଅ ଆଉ ଛଅ ଗୁଣ। ଛଅ 36, ଛଅ 42। ଆନ୍ସର୍ ଡାଇରେକ୍ଟ ପଳେଇ ଆସିଲା। ଦେଖନ୍ତୁ ତ ଫ୍ରେଣ୍ଡସ୍, ଭିଡ଼ିଓ ଯଦି ଭଲ ଲାଗିଲା, ନିଶ୍ଚିତ ଲାଇକ୍ ଆଉ କମେଣ୍ଟ ନିଶ୍ଚିତ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁ ନାହିଁ। Thank you for watching. Jay Hind, Jay Bharat.